ଜଗନ୍ନାଥ ସାଙ୍ଗମାନେ ଆଜି ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧି ରେଡ଼ି ହେଇ ପହଞ୍ଚି ଯାଇଥିଲୁ ଦିଅର ବାବୁଙ୍କର ହଳଦୀ ଫଙ୍କସନ୍ ଆଟେଣ୍ଡ କରିବା ପାଇଁ। ସେଠି ସମସ୍ତେ ଭାଉଜମାନେ ମିଶି ହଳଦିଆ ରଙ୍ଗର ଶାଢ଼ୀ ପିନ୍ଧି ପୁରା ରେଡ଼ି ହେଇଯାଇଥିଲେ। ଏପଟେ ମୋର ଭାଣେଜୀ ଓ ନଣନ୍ଦ ବି ପଳେଇ ଆସିଥିଲେ। ତାପରେ ଆମେ ହଳଦୀ ଥାଳିକୁ ଡେକୋରେସନ୍ କରି ସବୁ ଭାଉଜମାନେ ମିଶି ଆଣି ଆସିଥିଲୁ ଗେହ୍ଲାର ଦିଅରଙ୍କୁ ହଳଦୀ ବୋଳିବୁ ବୋଲିକି। ଦିଅର ବାବୁ ସେଇଠି ହଳଦୀ ଇଏରେ ବସି ପୁରା ପୋଜ୍ ଦେବାରେ ବ୍ୟସ୍ତ ଥିଲେ। ତାପରେ ଆମେ କହିଲୁ ଯେତେ ପୋଜ୍ ଦେବା କଥା ଦେଇଦିଅ, ଏବେ ତୁମକୁ ପୁରା ହଳଦୀରେ ଆମେ ପୋତି ପକେଇବୁ ଭାଉଜମାନେ ମିଶି। ତାପରେ ଏଇଠି ସବୁ ଭାଉଜମାନେ ଲଗେଇ ସାରିଲା ପରେ ମୋ ଟର୍ନ ଆସିଥିଲା। ମୁଁ ଫାଷ୍ଟ ତ ରିଚୁଆଲ୍ ହିସାବରେ ଟିକେ ଟିକେ ଫଟୋ ଉଠାଇବା ପାଇଁ ତାଙ୍କୁ ଲଗେଇଦେଲି। ତାପରେ ମନ ଆଉ ସମ୍ଭାଳି ହେଲାନି, ଦିଅର ବାବୁଙ୍କର ହଳଦୀ ପୁଣି ତାଙ୍କୁ ହଳଦୀ ଲଗେଇବା ହେବ ନାହିଁ, କ'ଣ ଟିକେ ଟିକେ ହଳଦୀ ଲଗେଇଲେ କାମ ବାଜିବ। ତାପରେ ସବୁତକ ହଳଦୀ ନେଇ ତାଙ୍କର ମୁହଁ କାନ ସବୁଆଡ଼େ ବୋଳି ଦେଇଥିଲି। ଭାଉଜମାନେ ମିଶି ପୁରା ସବୁ ତାଙ୍କୁ ବୋଳି ପକେଇଥିଲୁ। ବାହାଘର ହେବ ଆଉ ହଳଦୀ ଲଗେଇବନି। ତାପରେ ସମସ୍ତେ ମିଶି ଏଇଠି ଗୋଟେ ଗ୍ରୁପ୍ ଫଟୋ ଉଠାଇ ଦେଇଥିଲୁ। ବହୁତ ମଜାମସ୍ତି କରିଦେଲୁ। ଆଜି ତାଙ୍କର ବାହାଘର ଏନ୍ଜୟ କରିବୁ।